ଆପଣଙ୍କର ପ୍ରଥମ କୋଶ୍ଚିନ୍ ହେଲା, ବିଶ୍ୱର କେଉଁ ଦେଶରେ ପ୍ରଥମେ ଷ୍ଟେଥୋସ୍କୋପ୍ ଆବିଷ୍କାର ହୋଇଥିଲା? ଅପ୍ସନ୍ ଏ ଜର୍ମାନୀ, ଅପ୍ସନ୍ ବି ଫ୍ରାନ୍ସ, ଅପ୍ସନ୍ ସି ଆମେରିକା, ଅପ୍ସନ୍ ଡି ଇଂଲଣ୍ଡ। ଫ୍ରେଞ୍ଚ ସଠିକ ଉତ୍ତର ହେଲା ଅପ୍ସନ୍ ବି ଫ୍ରାନ୍ସ। ନେକ୍ସଟ, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ମକା ଉତ୍ପାଦନ ହୁଏ? ଅପ୍ସନ୍ ଏ ଭାରତ, ଅପ୍ସନ୍ ବି ଆମେରିକା, ଅପ୍ସନ୍ ସି ବ୍ରାଜିଲ, ଅପ୍ସନ୍ ଡି ଚୀନ। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ବି ଆମେରିକା। ନେକ୍ସଟ, କେଉଁ ଦେଶରେ ଗୋଟିଏ ନ୍ୟୁଜ୍ ଚ୍ୟାନେଲ ବି ନାହିଁ? ଅପ୍ସନ୍ ଏ କ୍ୟୁବା ଦେଶରେ, ଅପ୍ସନ୍ ବି ଗ୍ରୀକ୍ ଦେଶରେ, ଅପ୍ସନ୍ ସି ସୁଡାନ ଦେଶରେ, ଅପ୍ସନ୍ ଡି ଫ୍ରାନ୍ସ ଦେଶରେ। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ବି ଗ୍ରୀକ୍ ଦେଶରେ। ନେକ୍ସଟ, ଆମେରିକା ଦେଶର ରାଷ୍ଟ୍ରୀୟ ପଶୁର ନାମ କ'ଣ? ଅପ୍ସନ୍ ଏ ସିଂହ, ଅପ୍ସନ୍ ବି ବାଘ, ଅପ୍ସନ୍ ସି ଭାଲୁ, ଅପ୍ସନ୍ ଡି ବିଜନ ମଇଁଷି। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ଡି ବିଜନ ମଇଁଷି। ନେକ୍ସଟ, ଫ୍ରାନ୍ସର ରାଷ୍ଟ୍ରୀୟ ଖେଳ ନାମ କ'ଣ? ଅପ୍ସନ୍ ଏ ବେସବଲ୍, ଅପ୍ସନ୍ ବି ଫୁଟବଲ, ଅପ୍ସନ୍ ସି ଚେସ୍, ଅପ୍ସନ୍ ଡି କ୍ରିକେଟ। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ବି ଫୁଟବଲ୍। ନେକ୍ସଟ, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ଧଳା ବାଇଗଣ ଉତ୍ପାଦନ ହୁଏ? ଅପ୍ସନ୍ ଏ ନେପାଳ, ଅପ୍ସନ୍ ବି ଚୀନ, ଅପ୍ସନ୍ ସି ଭାରତ, ଅପ୍ସନ୍ ଡି ପାକିସ୍ତାନ। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ସି ଭାରତ। ନେକ୍ସଟ, ବିଶ୍ୱର କେଉଁ ଦେଶରେ ପ୍ରଥମେ ଇଲେକ୍ଟ୍ରିକ୍ ରେଜର୍ ଆବିଷ୍କାର ହୋଇଥିଲା? ଅପ୍ସନ୍ ଏ ଜର୍ମାନୀ, ଅପ୍ସନ୍ ବି ସ୍କଟଲ୍ୟାଣ୍ଡ, ଅପ୍ସନ୍ ସି ଆମେରିକା, ଅପ୍ସନ୍ ଡି ଇଂଲଣ୍ଡ। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ସି ଆମେରିକା। ନେକ୍ସଟ, ଇଟାଲୀ ଦେଶର ଜାତୀୟ ସଙ୍କେତ କ'ଣ? ଅପ୍ସନ୍ ଏ ଚିଲ, ଅପ୍ସନ୍ ବି ସୁନାଦଣ୍ଡ, ଅପ୍ସନ୍ ସି ଧଳା କଇଁ, ଅପ୍ସନ୍ ଡି ଗୋଲାପ। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ସି ଧଳା କଇଁ। ନେକ୍ସଟ, ବିଶ୍ୱର କେଉଁ ଦେଶରେ ପ୍ରଥମେ ମୋବାଇଲ ଫୋନ୍ ଆବିଷ୍କାର ହୋଇଥିଲା? ଅପ୍ସନ୍ ଏ ଜର୍ମାନୀ, ଅପ୍ସନ୍ ବି ଭାରତ, ଅପ୍ସନ୍ ସି ଆମେରିକା, ଅପ୍ସନ୍ ଡି ଇଂଲଣ୍ଡ। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ସି ଆମେରିକା। ନେକ୍ସଟ, ତେନ୍ତୁଳି ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ଅପ୍ସନ୍ ଏ ସୁଗାର, ଅପ୍ସନ୍ ବି କ୍ୟାନ୍ସର, ଅପ୍ସନ୍ ସି ଯକ୍ଷ୍ମା, ଅପ୍ସନ୍ ଡି ମଳକଣ୍ଟକ। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ଡି ମଳକଣ୍ଟକ। ନେକ୍ସଟ, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ଗହମ ଉତ୍ପାଦନ ହୁଏ? ଅପ୍ସନ୍ ଏ ଭାରତ, ଅପ୍ସନ୍ ବି ଆମେରିକା, ଅପ୍ସନ୍ ସି ବ୍ରାଜିଲ, ଅପ୍ସନ୍ ଡି ଚୀନ। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ଡି ଚୀନ। ନେକ୍ସଟ, ବିଶ୍ୱରେ ସର୍ବପ୍ରଥମେ କେଉଁ ଦେଶରେ 5G ନେଟୱାର୍କ ଆରମ୍ଭ ହେଲା? ଅପ୍ସନ୍ ଏ ଆମେରିକା, ଅପ୍ସନ୍ ବି ଚୀନ, ଅପ୍ସନ୍ ସି ଭାରତ, ଅପ୍ସନ୍ ଡି ଦକ୍ଷିଣ କୋରିଆ। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ଡି ଦକ୍ଷିଣ କୋରିଆ। ନେକ୍ସଟ, ପୃଥିବୀରେ ପ୍ରଥମେ ଏଲିଏନ୍କୁ କେବେ ଦେଖାହେଲା? ଅପ୍ସନ୍ ଏ 2006, ଅପ୍ସନ୍ ବି 2002, ଅପ୍ସନ୍ ସି 2008, ଅପ୍ସନ୍ ଡି 2009। ସଠିକ ଉତ୍ତର ହେଲା ଅପ୍ସନ୍ ଡି 2009। ନେକ୍ସଟ, ଅଧିକ କ'ଣ ଖାଇଲେ ମଣିଷର ଫୁସ୍ଫୁସ୍ ନଷ୍ଟ ହୋଇଯାଏ? ଅପ୍ସନ୍ ଏ ଲୁଣ,
ऑप्शन बी चीनी, ऑप्शन सी छारू, ऑप्शन डी कॉफी। तो फ्रेंड्स सठिक उत्तर है ऑप्शन डी कॉफी। नेक्स्ट, मनुष्यर मृत्यु पर केते समय मध्य चक्षुदान करा जाए? ऑप्शन ए 2-3 दिन, ऑप्शन बी 1-2 दिन, ऑप्शन सी 12-14 घंटा, ऑप्शन सी 6-8 घंटा। जदि यार उत्तर आनी आम कमेंट करूँ, आप भिड भल लगे तेबू लाइक करूँ, शेयर करूँ, सब्सक्राइब करूँ। रोची, जय जगन्नाथ।